अरे ସେଥିପାଇଁ ତମେ ରାଜି ବାଇ ଦ ୱେ ତମେ ଯଦି ଭାବୁଛ ମୁଁ ତୁମକୁ ବାହା ହେବା ପାଇଁ ଏସବୁ କରୁଛି ତାହେଲେ ତମ ଭାବିବା ଭୁଲ। ତମ ଭଳି ଗୋଟେ ଚରିତ୍ରହୀନ ମଣିଷକୁ ମୁଁ କେବେ ବି ବାହା ହେବା ପାଇଁ ଚାହେଁନି। ଯାହା ବି କରିବି ତମକୁ କେବଳ ଶିକ୍ଷା ଦେବା ପାଇଁ। ଯଦି ଅର୍ଜୁନ ମୋ ସାଙ୍ଗରେ ନଥାନ୍ତା ତାହେଲେ ହୁଏତ ମୁଁ ଏସବୁ କରିବା ପାଇଁ ସାହସ ହିଁ କରିନଥାନ୍ତି। ନନ୍ଦିତା ଏମିତି ଗୋଟେ ଲୋକ ପାଇଁ ଲୁହ ପଡ଼ିକି ଖାଲି ନିଜ ଲୁହ ନଷ୍ଟ କରୁ ତେଣୁ ତା ସାଙ୍ଗରେ ନିଜ ସମୟ ବି ନଷ୍ଟ କରୁଛୁ। ଚାଲ ନନ୍ଦିତା ତମେ ଆସିବ ଆଉ ଖେଳି ଦେଇକି ଚାଲିଯିବ। ପକାନି ଛୋଟ ଲାଗିବ।